ମଣିଷଙ୍କ ସହ ପ୍ରେମ ହେଲେ ନା ସେ ଆମର ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନଙ୍କ ସହ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି। ସତ କଥା ନା? ଜୟ ଜଗନ୍ନାଥ। ସ୍ୱାର୍ଥ ମଣିଷକୁ ଏଭଳି ଅନ୍ଧ କରି ଦେଉଛି ଯେ ସେ କେବେ ବୁଝିପାରୁନି, ତାର ଅତି ଆପଣାର ଆଉ ନିଜର ଲୋକଙ୍କୁ ବି ହରେଇ ଦେଉଛି। ପୃଥିବୀରେ ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକେ ପରିଷ୍କାର ରଖନ୍ତୁ, ସାରା ଜୀବନ ଖୁସିରେ ରହିବେ। ପ୍ରକୃତ ସମ୍ପର୍କ ଗୋଟେ ପୁଷ୍ଟା ଭଳି ହୋଇଥାଏ। ଯେତେ ବି ପୁରୁଣା ହେଇଛ ନା କାହିଁକି, ତା ଶବ୍ଦ ଗୁଡ଼ିକ କେବେ ବି ବଦଳ ନଥାଏ। ବିନା ଜାତକ ମେଳରେ ତିଷ୍ଠି ରହୁଥିବା ସମ୍ପର୍କଟି କ'ଣ ଜାଣିଛନ୍ତି ଆପଣମାନେ? ବନ୍ଧୁତା। ସତ କଥା ନା? ଜୟ ଜଗନ୍ନାଥ। ଏ ଜୀବନଟା ଆମ ପାଇଁ 2 ଦିନର। ଗୋଟେ ଦିନ ଆମ ସପକ୍ଷରେ, ଆର ଦିନଟି ଆମ ବିପକ୍ଷରେ। ସପକ୍ଷରେ ଆସୁଥିବା ଦିନଟିକୁ ନା ଗର୍ବ କରିବାର ନାହିଁ, କି ବିପକ୍ଷରେ ଆସୁଥିବା ଦିନଟି ନା ଧୈର୍ଯ୍ୟ ବି ଛାଡ଼ିବାର ନାହିଁ। ଆମ ପାଖରେ ଯାହା ନାହିଁ ତାକୁ ନେଇକି ଚିନ୍ତା କରିବା ଅପେକ୍ଷା ବରଂ ଈଶ୍ୱର ଯାହା ଦେଇଛନ୍ତି ନା ତାକୁ ନେଇକି ଖୁସିରେ ଜିଇଁବାଟା ହେଉଛି ଆମର ଜୀବନ।